କୁହାଯାଏ ପୁରୁଣା ଜିନିଷକୁ ନୂଆ କରିପାରିବା ହାତର ଜାଦୁଗରୀ। ଆଉ ଏହି କଳା ଯାହା ପାଖରେ ଥାଏ ସେ ନିଜ ଆଖପାଖକୁ କରିପାରେ ସୁନ୍ଦର ଓ ସରସ। ବିଶେଷ କରି ବର୍ଷ ବର୍ଷର ସାହିତା ରଙ୍ଗଛଡ଼ା ଧୂଳି ଭର୍ତ୍ତି ଓ କଳଙ୍କ ଲଗା ଦ୍ରବ୍ୟଟିଏ ଯେ ଆପଣଙ୍କ ଘରକୁ ଅସୁନ୍ଦରିଆ କରିଦିଏ ଏକଥା ଆପଣ ବି ସ୍ୱୀକାର କରନ୍ତି, କିନ୍ତୁ ଏଥିରେ ଜଡ଼ିତ ଥାଏ ଅଜସ୍ର ସମ୍ପୃତି, ଏଣୁ ଏହାକୁ ସହଜରେ ଫିଙ୍ଗି ହୁଏ ନାହିଁ ବା ବିକ୍ରି କରିବାର ମନ ହୁଏ ନାହିଁ। ଏଣୁ ଅନାବଶ୍ୟକ ହୋଇ ସିଏ ପଡ଼ି ରହିଥାଏ ଘରର କେଉଁ ଏକ ଅଲୋଡ଼ା କୋଣରେ, ଏଇ ଯେମିତି ବାପା ଅଜାବା ଆପଣ ଚଢ଼ୁଥିବା ପୁରୁଣା ସାଇକେଲଟିଏ। ଆଜ୍ଞା ହଁ, ଆପଣ ଟିକିଏ ଚେଷ୍ଟା କଲେ ଆପଣଙ୍କ ଘର ପଛପଟେ ଡେରା ହୋଇଥିବା ପୁରୁଣା ଅଲୋଡ଼ା ସାଇକେଲ ଆପଣଙ୍କ ଘରର ଶୋଭା ବଢ଼ାଇପାରିବ। ଏଥିରେ ଖୁବ୍ ସୁନ୍ଦର ଭାବେ ଘର ସଜାଇ ପାରିବେ ଆପଣ, ବାସ୍ ଆପଣ ଏ ଫଟୋ ସବୁକୁ ଟିକିଏ ନିରୀକ୍ଷଣ ଦେଖିବାକୁ ପଡ଼ିବ। ସାଇକେଲ ହୋଇପାରେ ଗମଲା ଷ୍ଟାଣ୍ଡ, ଏଥିରେ ଭଳି କି ଭଳି ଗଛ ଲାଗିପାରେ ଆପଣଙ୍କ ବଗିଚାରେ ବା ଘର ବାହାରେ ଏହାକୁ ଅତି ସୁନ୍ଦର ଭାବେ ସଜାଇ ପାରିବେ ଆପଣ। ଏହା ଆପଣଙ୍କ ପରିବେଶକୁ ଭିଜେଣ୍ଟ ଲୁକ୍ ଦେବ। ସେହିଭଳି ଇଣ୍ଟେରିୟର ଡେକୋରେସନ୍ ବା ଶୋ ପିସ୍ ପାଇଁ ସାଇକେଲ କି କେହି ପାର୍ଟସ୍ ଆପଣଙ୍କ କାରିଗରୀ ଅପେକ୍ଷାରେ। କେତେବେଳେ ଚକରେ ଲିଚୁ ଲାଇଟ୍ ଲଗାଇ ଆପଣ ରାତିକୁ ଆହୁରି ସୁନ୍ଦର କରିପାରିବେ ତ କେତେବେଳେ ଚକରେ ନମ୍ବର ଯୋଡ଼ି ତିଆରି କରିପାରିବେ ସୁନ୍ଦର ଘଣ୍ଟା। ସାଇକେଲ ଚକରେ ଆର୍ଟିଫିସିଆଲ ଫୁଲ ଲଗାଇ ଡ୍ରଇଂ ରୁମ୍ରେ ହ୍ୟାଙ୍ଗ କଲେ ଅତିଥିଙ୍କ ଆଖି ଲାଖିଯିବ ନିଶ୍ଚୟ। ଏସବୁ ପାଇଁ ପ୍ରଥମେ ଆପଣ ପୁରୁଣା ସାଇକେଲକୁ ସୁନ୍ଦର ଭାବେ ରଙ୍ଗ ଦେବାକୁ ପଡ଼ିବ। ରିପୋର୍ଟ ଅର୍ଗସ୍ତ।